ଭାଇମାନେ, ଆପଣ ଏ ଭିଡ଼ିଓଟି ଦେଖିଲା ପରେ ଆପଣ ଆଖିରୁ ଲୁହ ରହିବନି। ଭାଇମାନେ, ରାମ ରାମ। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି। ଇଏ ଭଉଣୀ ଜଣକ, ତାଙ୍କ ହାତ ଠିକରେ କାମ କରୁନି, ଗୋଡ଼ ବି କାମ କରୁନି। ସିଏ ଗୋଟେ ବିଜନେସ୍ କରୁଥିଲେ, ମାଠିଆ ବିଜନେସ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମ୍ୟୁନିସିପାଲ ଆସିକି କେମିତି ମାନେ ବାଡ଼େଇକି ଭାଙ୍ଗି ଦଉଛି। ମାନେ କୋଉ ଭଳି ମାନେ ଦୁଃଖ। ସିଏ ଭଉଣୀ ଜଣଙ୍କୁ ମୁହଁକୁ ଦେଖ, ସିଏ ଭାବୁଛି ଯେମିତି ମୁଁ କିଛି କ୍ରାଇମ କରିଦେଇଛି, କିଛି ମର୍ଡର କରିଦେଇଛି, ଯେମିତି ଏମାନେ ଆସିକି ହେଉଛନ୍ତି। ଆରେ, ମୁଁ ବୁଝୁଛି, ଆପଣମାନେ ତାକୁ ଟାଇମ ଦେଇଥିବେ, ସେ ଟାଇମରେ ବାହାର କରିନାହାନ୍ତି। ଆରେ, ଆପଣ ତ ଟ୍ରାଏ କରନ୍ତୁ, ଟିକେ ବାହାର କରିଦିଅନ୍ତୁ। ସେ ଭଉଣୀମାନଙ୍କୁ ବୁଝାନ୍ତୁ। ଆପଣ ଚାକିରି କରିଛନ୍ତି, ମୁଁ ମାନୁଛି, ତଥାପି ଆପଣମାନଙ୍କର ଗୋଟେ ହୃଦୟ ଅଛି। ଆରେ, ସେ ଭଉଣୀ ଜଣକ ଦେଖନ୍ତୁ, ତାଙ୍କ ହାତ ଗୋଡ଼ କାମ କରୁନି, ତଥାପି ସିଏ ବିଜନେସ୍ କରିବାକୁ ଟ୍ରାଏ କରିଛନ୍ତି। ଯୋଉଠି ହାତ ଗୋଡ଼ ଭଲ ଥାଇକି ଲୋକମାନେ ଭିକ ମାଗୁଛନ୍ତି, ସେତକ ତ କରିନାହାନ୍ତି। ଆରେ, ଏଠି ବଡ଼ ବଡ଼ ଲୋକ ଚୋରି କରି ଖସି ଯାଉଛନ୍ତି, ଏଠି ଜଣେ ରେପ୍ କରି ଖସି ଯାଉଛି, ସେଠି କିଛି କରିପାରୁନ ତମ ସରକାର କରିପାରୁନି କି ତମେ ମାନେ କିଛି କରିପାରୁନ। ଆଉ ଭଉଣୀ ଜଣକ, ଜଣେ ଗରିବ ଭଉଣୀ, କିଛି ଇନକମ୍ କରି ନିଜ ଗୋଡ଼େ ଠିଆ ହେବାକୁ ଚାହିଁଲା ବେଳକୁ ତାଙ୍କ ଗୋଡ଼ଟାକୁ ତମେ କାଟି ଦଉଛ। କଣ ଲାଭ ପାଉଛ? ଆରେ, ଆଉ କୋଉଠି ତାଙ୍କୁ ଜାଗା ଦିଅ। ଭାଙ୍ଗି ଦେବାଟା କଣ ଠିକ? ବହୁତ ମାତ୍ରାରେ ଏ ଭିଡ଼ିଓଟି ସେୟାର କରନ୍ତୁ। ଏ ଭଉଣୀ ଜଣଙ୍କ ଦୁଃଖ ସମସ୍ତେ ବୁଝିପାରିବେ। ଆଉ ଏମାନଙ୍କୁ କୋଉ ଭଳି ଦଣ୍ଡ ମିଳିବା ଦରକାର, ସେଇଟା କମେଣ୍ଟ ବକ୍ସରେ କହିବେ। ଜୟ ଜଗନ୍ନାଥ।